खबर रो ट्रैवल ओडिसा कार्यक्रम को स्वागत करुछि मु देवस्मिता। कथारे अछि मंदिर मालिनी भुवनेश्वर। भुवनेश्वर रे रहिछि अनेक शक्तिपीठ और देवादेवी पीठ। ऐश्वर्य परंपरा और मान्यता अनुजाई शक्तिपीठर रहिछि अनेक महात्म्य। आज आम पहुँचीछू गोटे एपरी शक्तिपीठ से जोठि माता पार्वती 64 योगिनी रूप पूजा पाती। तेज आसतु जाणवा कौन रही यार महात्म। ଭାରତର ପ୍ରତ୍ନତାତ୍ତ୍ୱିକ ମାନଚିତ୍ରରେ ଓଡ଼ିଶାର ମନ୍ଦିରଗୁଡ଼ିକର ଏକ ବିଶେଷ ପରିଚୟ ରହିଛି, ଯାହା ସମଗ୍ର ବିଶ୍ୱରେ ଲକ୍ଷ ଲକ୍ଷ ଭକ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ଭାରତର ପୂର୍ବ ଭାଗରେ ଥିବା ଐତିହ୍ୟ ରାଜ୍ୟ ଓଡ଼ିଶାରେ ଭକ୍ତମାନଙ୍କ ପାଇଁ ବହୁ ତୀର୍ଥସ୍ଥାନ ରହିଛି, ସେଥିମଧ୍ୟରୁ 64 ଯୋଗିନୀ ମନ୍ଦିର ଅନନ୍ୟ। କାଳିକା ପୁରାଣ ଅନୁସାରେ 51 ଶକ୍ତିପୀଠ ମଧ୍ୟରୁ ସର୍ବପ୍ରଥମ ତନ୍ତ୍ରପୀଠ ରୂପେ ହୀରାପୁରର 64 ଯୋଗିନୀ ପୀଠ ଅନ୍ୟତମ। ଏହି ପୀଠଟି ପୁରୀ, କୋଣାର୍କ ଓ ଭୁବନେଶ୍ୱର ସ୍ୱର୍ଣ୍ଣ ତ୍ରିଭୁଜ ଶକ୍ତିମଣ୍ଡଳ ମଧ୍ୟରେ ଅବସ୍ଥିତ। ଏହି ସ୍ୱର୍ଣ୍ଣ ତ୍ରିଭୁଜ ମଣ୍ଡଳୀ ପୀଠକୁ ଦେଶର ବିଭିନ୍ନ ପ୍ରାନ୍ତରୁ ବାର୍ଷିକ ହଜାର ହଜାର ପର୍ଯ୍ୟଟକ ଓ ଭକ୍ତମାନେ ଭ୍ରମଣରେ ଆସିଥାନ୍ତି। ଏହି ପୀଠର ମାଧୁରୀ, ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପରିବେଶ ପ୍ରତି ପର୍ଯ୍ୟଟକ ଆକୃଷ୍ଟ ହୋଇଥାନ୍ତି। ମନ୍ଦିରରେ ଅଷ୍ଟମର୍କଟ ବା 8 ମୁଖ୍ୟ ଦେବୀ ରହିଛନ୍ତି। ସେମାନେ ହେଲେ ବ୍ରାହ୍ମଣୀ, ବୈଷ୍ଣବୀ, ମହେଶ୍ୱରୀ, ଇନ୍ଦ୍ରାଣୀ, କୁମାରୀ, ଫରାହି, ଚାମୁଣ୍ଡା ଏବଂ ନରସିଂହ। ଏହି ପ୍ରତ୍ୟେକ ମୁଖ୍ୟ ଦେବୀଙ୍କର 8 ସେବାୟତ ବା ଯୋଗିନୀ ରହିଛନ୍ତି। ସେହି ସମସ୍ତ ସେବାୟତ ବା ଯୋଗିନୀଙ୍କୁ ଏକତ୍ର କରି ମନ୍ଦିରର ନାମ 64 ଯୋଗିନୀ ରଖାଯାଇଛି। ଚଉଷଠି ଯୋଗିନୀ ମନ୍ଦିର ଓଡ଼ିଶାର ଭୁବନେଶ୍ୱରସ୍ଥିତ ହୀରାପୁର ଗ୍ରାମରେ ଥିବା ଏକ ପୁରାତନ ଯୋଗିନୀ ପୀଠ। ସ୍ଥାନୀୟ ଅଞ୍ଚଳରେ ଏହା ମହାମାୟା ମନ୍ଦିର ନାମରେ ମଧ୍ୟ ଜଣାଶୁଣା। ତନ୍ତ୍ର ସଂସ୍କୃତିରେ ଯୋଗିନୀମାନଙ୍କ ସମ୍ପର୍କରେ ବିଶେଷ ଭୂମିକା ଅନ୍ତର୍ନିହିତ ରହିଛି, ତେଣୁ ହୀରାପୁରର 64 ଯୋଗିନୀ ପୀଠକୁ ତନ୍ତ୍ରପୀଠ ମଧ୍ୟ କୁହାଯାଏ। ଏହି ମନ୍ଦିର 1953 ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ମୁଖ୍ୟ ପ୍ରତ୍ନତତ୍ତ୍ୱବିତ୍ କେଦାରନାଥ ମହାପାତ୍ରଙ୍କ ଦ୍ୱାରା ଲୋକଲୋଚନକୁ ଆସିଥିଲା। ଏହି ମନ୍ଦିରର ଉପରିଭାଗ ଖୋଲା। ମନ୍ଦିରର କେନ୍ଦ୍ରସ୍ଥଳରେ ଅଷ୍ଟକୋଣୀ ବିଶାଳ ଲିଙ୍ଗ ରହିଛି, ଯାହା ମହାଦେବ ଭକ୍ତଙ୍କୁ ବିଶେଷ ଆକୃଷ୍ଟ କରିଥାଏ। ଦେଉଳ ମଧ୍ୟଭାଗରେ ପରବର୍ତ୍ତୀ ସମୟରେ ଏକ ଚଣ୍ଡୀ ମଣ୍ଡପ ସ୍ଥାପିତ। ଏଥିରେ 4 ଶିବ ଓ ଯୋଗିନୀଙ୍କ ପ୍ରତିମା ସ୍ଥାପିତ। ନମସ୍କାର ଭାଇନା। ତ ଏଇ ଯୋଉ 64 ଯୋଗିନୀ ମନ୍ଦିର ଅଛି, ୟାକୁ ନେଇକି କ'ଣ କହିବେ, ୟାର କ'ଣ ମାନ୍ୟତା ରହିଛି, ପୌରାଣିକ ମାନ୍ୟତା? 64 ଯୋଗିନୀ କହିଲେ ପାର୍ବତୀ ଦୁର୍ଗାଙ୍କର 64 ଯୋଗିନୀ, ସମସ୍ତଙ୍କର ନାଁ, ସମସ୍ତଙ୍କର ବାହନ, ତାଙ୍କର କେଶ ବିନ୍ୟାସ 64 ପ୍ରକାର ଦେଖିବା ପାଇଁ। 64 ଯୋଗିନୀ ସବୁ ପାର୍ବତୀ ମାଙ୍କର 64 ରୂପ, ଇଏ ରକ୍ତ ବୀର୍ଯ୍ୟ ଅସୁରକୁ ମାରିବା ପାଇଁ ମା ଦୁର୍ଗା 64 ରୂପ ନେଇଥିଲେ, ଯୋଉଟାକି 64 ଦେବତା ଦେବୀ ରୂପରେ ଅଛନ୍ତି। ତାଙ୍କ ମଧ୍ୟରେ କି ଗଣେଶ ବି ଏଠି ଆପଣ ନାରୀ ରୂପରେ ଦେଖିବାକୁ ପାଇବେ। ସବୁ ଇଏ ହେଲା ପ୍ରମୁଖ ତନ୍ତ୍ରପୀଠ 9 ଶତାବ୍ଦୀର। ବାକି ସବୁ ମୂର୍ତ୍ତି ଗୁଡ଼ିକ ଭଙ୍ଗା ଯାଇଛି, ମାନେ ଭଙ୍ଗା ଯେଉଁଟାକି କଳା ପାହାଡ଼ ଭାଙ୍ଗିଛି ବୋଲି ଗୋଟେ ଖଣ୍ଡିତ ଅବସ୍ଥାରେ ଆମେ ଦେଖିବାକୁ ପାଉଛୁ। ବାକି ଆମର ମଝିରେ ଗୋଟେ ମଣ୍ଡପଟେ ଅଛି ସୂର୍ଯ୍ୟ, ଯେଉଁଟାକି ଚଣ୍ଡୀ ମଣ୍ଡପ, ସେଠି ଆମର ତନ୍ତ୍ର ସାଧନ କରାଯାଏ। ତନ୍ତ୍ର ସାଧନ କଲା ପରେ ତାଙ୍କୁ ଯେଉଁ ପାୱାରଟି ମିଳେ ଡାଇରେକ୍ଟ ଉପରୁ ସ୍ପିରିଚୁଆଲ ପାୱାର, ସେଥିପାଇଁ ମନ୍ଦିରର ଛାତଟେ ନାହିଁ। ବାକି ମନ୍ଦିରଟି ପୁରା ଶିବଲିଙ୍ଗ ସଦୃଶ। ବାକି ବାହାରେ ନବଦୁର୍ଗା 9 କାତାୟନୀ ଅବସ୍ଥିତ, ବାକି 2 ଦ୍ୱାରପାଳ ଅଛନ୍ତି, ଜୟ ବିଜୟା,
ସାମ୍ନାରେ ମଣ୍ଡପଟି ଦେଖୁଛନ୍ତି ସୂର୍ଯ୍ୟ ମଣ୍ଡପ, ଯେଉଁଟାକି ଆମର ତାନ୍ତ୍ରିକ ଲୋକମାନେ ଆସିଲେ ଏଠି ସୂର୍ଯ୍ୟ ପୂଜା ପ୍ରାଥମିକ ପୂର୍ବ ଦିଏ, ସୂର୍ଯ୍ୟ ପୂଜା କରନ୍ତି, ବାକି ବାହାରେ ନବଦୁର୍ଗା ପୂଜା, ବାକି ଭିତରେ ଚଉଷଠି ଯୋଗିନୀ ପୂଜା ଅର୍ଚ୍ଚନା କରନ୍ତି। ବାକି ମେନ୍ ଦେବୀ ଯିଏ ପୂଜା ଅର୍ଚ୍ଚନା ପାଉଛନ୍ତି ସେ ଦୁର୍ଗା, ଯେଉଁ ଆମର ମହାମାୟା ଦୁର୍ଗା। ବାକି ଆମର ମେନ୍ ଦଶହରା ଦୁର୍ଗା ପୂଜା, ମେନ୍ ମାଆଙ୍କର ଷୋଡ଼ଶୀ ପୂଜା, ଯେଉଁଟାକି ଆମର ପରମ ଆଗରୁ ଯେଉଁ ବଳି ପ୍ରଥା ଥିଲା ସିଏ ଏବେ ବନ୍ଦ ହୋଇସାରିଛି। ଏବେ ମାଆଙ୍କର ମାଛ ପୋଡ଼ା ବଳି ଦିଆହେଉଛି, ଯେଉଁଟାକି ମହାଅଷ୍ଟମୀ ଦିନ ରାତିରେ, ମହାଅଷ୍ଟମୀ ଦିନ ରାତିରେ ମାଛ ପୋଡ଼ା ବଳି ଦିଆହେଉଛି। ଆଉ ଆମର ସପ୍ତମୀ ଅଷ୍ଟମୀ ଚଣ୍ଡୀପାଠ, ବାକି ଏଠି ଏବେ ଚଣ୍ଡୀପାଠ ହିଁ କରାଯାଉଛି। ବାକି ଆମର ଏଣ୍ଟ୍ରାନ୍ସରେ ଆପଣ ଦେଖିବାକୁ ପାଇବେ ଯେଉଁଟା ଶିବ ମନ୍ଦିର ସଙ୍କଟେଶ୍ୱର ଅଛନ୍ତି, ପାଖରେ ଗୋଟେ ମୂର୍ତ୍ତିଟେ ଅଛି ଯେଉଁଟାକି ନଦୀରୁ ମିଳିଥିଲା ବୋଲି କହୁଛନ୍ତି, ଗୋପୀନାଥ କୃଷ୍ଣ ମୂର୍ତ୍ତି, ଆପଣ ଦେଖିବାକୁ ପାଇବେ। ଆଚ୍ଛା, ଦେବୀ ମହାମାୟା ଏହି ପୀଠ ଓ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ରୂପେ ପୂଜିତା। ଏହି ପୀଠଟି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରୁ ପ୍ରାୟ 10 କିଲୋମିଟର ଦୂରରେ ବାଲିଅନ୍ତା ଥାନା ଓ ପଞ୍ଚାୟତ ସମିତି ଅନ୍ତର୍ଗତ ବାଳକଟିଠାରୁ 2-3 କିଲୋମିଟର ଦୂର ପୂର୍ଣ୍ଣତୟା ଭାର୍ଗବୀ ନଦୀତଟ ଦେଶରେ ହୀରାପୁର ଗ୍ରାମର ଦକ୍ଷିଣ ଓ ପୂର୍ବ ଦିଗରେ ଅବସ୍ଥିତ। ଏହି ପୀଠର ସମ୍ମୁଖରେ ଗୋଟିଏ ପୁଷ୍କରିଣୀ ରହିଛି। ପୁଷ୍କରିଣୀର ମଧ୍ୟଭାଗରେ ଏକ ଦୀପ ଦାଣ୍ଡି ରହିଛି। ଚଉଷଠି ଯୋଗିନୀ ପୀଠର ଦଶଭୁଜା ମହାମାୟାଙ୍କ ପ୍ରତିମା ଇଷ୍ଟଦେବୀ ଭାବେ ପୂଜିତ। ପୀଠର ବୃତ୍ତାକାର ଶକ୍ତି କେନ୍ଦ୍ରରେ ଅଷ୍ଟଭୁଜା ମହାମାୟାଙ୍କ ପ୍ରତିମା ପୂଜା ପାଉଥିବା ବେଳେ ତାଙ୍କ ସହିତ 64 ଯୋଗିନୀ ମୂର୍ତ୍ତି ଲାଗି ରହିଛି। ଏହି ଯୋଗିନୀଗଣ ଦେଉଳ କାନ୍ଥରେ ଥିବା 64 ଠାଣି ବା ଭଙ୍ଗିରେ ସେମାନଙ୍କ ବାହନ ଉପରେ ବିରାଜମାନ। ସେମାନେ ସୁନ୍ଦର ବେଶଭୂଷା ସହିତ ନାନାଦି ଅସ୍ତ୍ରଶସ୍ତ୍ର ଧାରଣ କରିଛନ୍ତି। 64 ଯୋଗିନୀଙ୍କ କେଶ ବିନ୍ୟାସ ଭିନ୍ନ ଭିନ୍ନ। ଏଠାରେ ପୂଜିତ 64 ଯୋଗିନୀ ମୂର୍ତ୍ତିମାନଙ୍କ ଉଚ୍ଚତା 2 ଫୁଟରୁ 2.5 ଫୁଟ ହୋଇଥିବା ବେଳେ କଳା ମୁଗୁନି ପଥରରେ ନିର୍ମିତ। ଦେଉଳ ପରିସରରେ ସଙ୍କଟେଶ୍ୱର ଶିବ ମଧ୍ୟ ଅବସ୍ଥିତ। ମନ୍ଦିରଟିର ଗଠନ ଶୈଳୀ ବୈଚିତ୍ର୍ୟମୟ, ଯାହାକି ନ ଦେଖିଲେ ବର୍ଣ୍ଣନା କରିବା ଅସମ୍ଭବ। ଅଧିଷ୍ଠାତ୍ରୀ ଦେବୀ ମହାମାୟା ଓ ଯୋଗିନୀମାନେ ଏକ ପୁରାତନ ପଥରରେ ନିର୍ମିତ ମନ୍ଦିରରେ ପୂଜା ପାଉଛନ୍ତି। ମନ୍ଦିରର ଆକାର ଗୋଲାକାର, କିନ୍ତୁ ଛାତ ଶୂନ୍ୟ। ମନ୍ଦିରର ପ୍ରତ୍ୟେକ ପଥର ଦ୍ୱାରଦେଶଟି ଏକ ତୋରଣ ପରି ପଥରରେ ନିର୍ମିତ। ଏହାର 2 ପାର୍ଶ୍ୱରେ 2 ଭୈରବ ମୂର୍ତ୍ତି ବିଦ୍ୟମାନ। ସେହି 2 ମୂର୍ତ୍ତିର ନାମ କାଳ ଓ ବିକାଳ। ଏହି ତୋରଣର ଉପର ଅଂଶରେ 2 ଦ୍ୱାରପାଳ ମୂର୍ତ୍ତି ବିଦ୍ୟମାନ। ମନ୍ଦିରର ବାହାର କାନ୍ଥରେ 9 କାତ୍ୟାୟନୀ ମୂର୍ତ୍ତି ରହିଛି। ପୀଠର ମଧ୍ୟଭାଗରେ ଚତୁଷ୍କୋଣ ବିଶିଷ୍ଟ କୃତି ରହିଛି। 4 କୋଣରେ 4 ପ୍ରତିମା ଦଣ୍ଡାୟମାନ, ସେଥିମଧ୍ୟରୁ ଗୋଟିଏ ସ୍ଥାନରେ ମୂର୍ତ୍ତି ଶୂନ୍ୟ ରହିଛି। ଅଧିଷ୍ଠାତ୍ରୀ ଦେବୀ ମହାମାୟାଙ୍କ 2 ଅନ୍ୟ ସମସ୍ତ ଯୋଗିନୀ ଦେବୀ ସେମାନଙ୍କ ବାହନମାନଙ୍କ ଉପରେ ଆସ୍ଥାନରେ ବିମଣ୍ଡିତ। ଏହି ପ୍ରତିମାଗୁଡ଼ିକ କଳା ମୁଗୁନି ପଥରରେ ନିର୍ମିତ। ଖ୍ରୀଷ୍ଟୀୟ 7ମ ଓ 8ମ ଶତାବ୍ଦୀରେ ଭୌମବଂଶୀୟ ଶାନ୍ତା ନାମକ ଜଣେ ରାଜା ଏଠାରେ ରାଜୁତି କରୁଥିଲେ। ତାଙ୍କର ହୀରାବତୀ ନାମକ ଜଣେ ପାଟରାଣୀ ଥିଲେ। ରାଣୀଙ୍କ ନାମାନୁସାରେ ଏହି ଗ୍ରାମର ନାମ ହୀରାପୁର ହୋଇଅଛି ବୋଲି କିମ୍ବଦନ୍ତୀ କୁହେ। ରାଣୀ ହୀରାବତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 64 ଯୋଗିନୀ ପୀଠ ହୋଇଥିଲା। ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ଶୈଳୀରୁ ମଧ୍ୟ 64 ଯୋଗିନୀ ମନ୍ଦିରଟି 9ମ ଶତାବ୍ଦୀରେ ନିର୍ମାଣ କରାଯାଇଥିବା ଅନୁମାନ କରାଯାଏ। ଏହା ଭୌମ ଓ ସୋମ ରାଜବଂଶୀୟଙ୍କ ସମୟରେ
ପ୍ରତିଷ୍ଠିତ ହୋଇଥିବା ଜଣାଯାଏ। ଏହା ଏକ ଶକ୍ତିପୀଠ ହୋଇଥିବାରୁ ତନ୍ତ୍ର ସାଧନା ପାଇଁ ଏହାକୁ ବହୁ ତନ୍ତ୍ର ସାଧକଙ୍କ ଆଗମନ ହେଉଥିଲା। ଏପରିକି ସଂସଦ ଭବନର ଗୋଲାକାର ନକ୍ସା 64 ଯୋଗିନୀ ମନ୍ଦିରରୁ ପ୍ରସ୍ତୁତ କରାଯାଇଛି ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। 64 ଯୋଗିନୀ ମନ୍ଦିର ଏକ ବଜ୍ରଯାନ ବା ତନ୍ତ୍ର ପୂଜାର ଦେଉଳ। ଏଠାରେ ଭୂମଣ୍ଡଳର 5 ଉପାଦାନକୁ ପୂଜା କରାଯାଇଥାଏ। କାରଣ ହଉଛି ଭିତରେ କ୍ୟାମେରା ଆଲୋ କରୁନାହାନ୍ତି। ଆମର ତା ସାଙ୍ଗ ବର୍ଗ ହେଇଥିଲା, ସେ କହିଲା ଗୋଟେ ଭଲ ଜାଗା ଅଛି, ତାହେଲେ ଦେଖିବ। ସିଏ କହିଲା ଆମକୁ ଭଲ ଜାଗା ଅଛି, ତା ଦେଖିକି ଆସିବ। ଆମେ ଆସିଲୁ, ଆକ୍ଚୁଆଲି ଏଇଟା ଯଦି ଟିକେ କ୍ୟାମେରା ଟିକେ ପବ୍ଲିସ୍ ହୁଅନ୍ତା, ଟିଭିରେ ବାହାରନ୍ତା, ନ୍ୟୁଜ୍ ଫ୍ୟୁଜ୍ରେ, ତ ଲୋକ ବହୁତ ଆସନ୍ତେ ଏଠିକି। ହଁ, ତ ଟିକେ ଭଲ ଲାଗନ୍ତା ନା, ସବୁ ତ ପରିବେଶ ବହୁତ ନିର୍ମଳ ଅଛି, ବହୁତ ଭଲ ଜାଗା ଅଛି ସବୁ ଭଲ, କିନ୍ତୁ ମେନ୍ କଥା ଲୋକ ଜାଣିପାରୁନାହାନ୍ତି। ଇଏ ଏଇ ପାଖରେ ଭୁବନେଶ୍ୱର ଆଖପାଖରେ କେତେ ବଢ଼ିଆ ସୁନ୍ଦର ଜାଗା ଅଛି, ଲୋକ ଜାଣିପାରୁନାହାନ୍ତି। ଟିକେ ଆପଣଙ୍କ ଦ୍ୱାରା ଯଦି ପବ୍ଲିସ୍ ହୁଅନ୍ତା, ଲୋକ ବହୁତ ଆସନ୍ତେ ଏଠିକି। ଯୋଉ 64 ଯୋଗିନୀ ଅଛି, ୟା ବିଷୟରେ କିଛି ଜାଣିଛନ୍ତି? ନନାଙ୍କୁ କିଛି ପଚାରିଲେ, ଯୋଉ ସବୁ ମୂର୍ତ୍ତି ଖଣ୍ଡିତ ହେଇଛି ଗଣେଶରେ, ରାଜାଙ୍କର ଖୁଞ୍ଜା ଅଛି, ଜମି ଖୁଞ୍ଜା ଅଛି, ଜମି ଖୁଞ୍ଜାଧନ ପାଇଁ ବହୁତ ଫେମସ ବୋଲି କହୁଛନ୍ତି। ରାଜାଙ୍କ ଅମଳରୁ ଏଠି ତନ୍ତ୍ର ସାଧନ କରାଯାଏ, ଆଉ ତନ୍ତ୍ର ଦ୍ୱାରା ଯଦି କାହାର କଷ୍ଟ ଦୂର ବି କରାଯାଏ ଏଠି, ସେ କହିଲେ। ସେଥିପାଇଁ 64 ଯୋଗିନୀକି ଶିବ ବି ଅଛନ୍ତି, ମାନେ ଠାକୁରାଣୀଙ୍କର କଣ୍ଟ୍ରୋଲ ପାଇଁ ଉଗ୍ର ରୂପକୁ। ତାକୁ ମୂର୍ତ୍ତି ଫୁର୍ତ୍ତି କିଛି ତ ଭାଙ୍ଗି ଯାଇଛି, ତାକୁ 200 ତଳର ମନ୍ଦିର ସେ କହିବା କଥା ନନା, ଆମେ ତ ଜାଣିନୁ, କହିଲେ 200 ତଳ ଚୋଳଗଙ୍ଗଦେବଙ୍କ ସମୟର ଏଇ ମନ୍ଦିର। ଭଲ ଜାଗା ଅଛି ବୁଲିବା ପାଇଁ, ବହୁତ ବଢ଼ିଆ ଜାଗା ଅଛି। ଯୋଗିନୀମାନଙ୍କ ମୂର୍ତ୍ତି ସାଧାରଣତଃ ଏକ ଉଲଗ୍ନ ନାରୀ ମୂର୍ତ୍ତି, ଯାହା ପଶୁ, ମଣିଷ କିମ୍ବା ଅସୁର ଉପରେ ବିଜେ କରିଥିବାର ଦେଖିବାକୁ ମିଳିଥାଏ ଓ ନାରୀ ଶକ୍ତିକୁ ସୂଚାଇଥାଏ। ଏହି ଗୋଲାକାର ମନ୍ଦିରର ପରିଧି 27.4 meters ଓ ଉଚ୍ଚତା 2.4 meters। ଏହି ମନ୍ଦିରର ସମ୍ମୁଖ ଭାଗ ଉଦ୍ଗତ ଯୁକ୍ତ, ଯାହାକି ଏକ ଗୌରୀପଟ ସଦୃଶ ପ୍ରତ୍ୟମାନ। ମନ୍ଦିରର କାନ୍ଥ ସବୁ ସ୍ଥାନୀୟ ଅଞ୍ଚଳରେ ମିଳୁଥିବା ବାଲି ପଥରରେ ତିଆରି। 64 ଯୋଗିନୀ ପୀଠର ଚାରିପଟେ ସାଧକଙ୍କ ସୁରକ୍ଷା ନିମନ୍ତେ 9 ଯକ୍ଷିଣୀ ଥିବାବେଳେ 2 କ୍ଷେତ୍ରୀୟ ଏବଂ ଯକ୍ଷ ଦ୍ୱାରପାଳ ରହିଛନ୍ତି। ଏହା ବ୍ୟତୀତ ପୀଠ ଭିତରକୁ ଯିବା ପାଇଁ ଥିବା ପ୍ରବେଶ ପଥ ପାର୍ଶ୍ୱରେ 2 ବେତାଳ ରହିଛନ୍ତି। ଏଠାରେ ଥିବା ସଙ୍କଟେଶ୍ୱର ଶିବ ମନ୍ଦିରରେ ପୂଜିତ ଶିବଲିଙ୍ଗର ଉଚ୍ଚତା ବୃଦ୍ଧି ପାଉଥିବା ଗ୍ରାମବାସୀ ମତ ଦିଅନ୍ତି। ମହାଦେବଙ୍କ ବୃଦ୍ଧି ପାଉଥିବା ଲିଙ୍ଗକୁ ଦର୍ଶନ କରିବା ନିମନ୍ତେ ପ୍ରତ୍ୟେକ ବର୍ଷ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ।
ପୂର୍ଣ୍ଣିମାରେ ଦୋଳଯାତ୍ରା ହେଲେ ଦେବୀଙ୍କର ପ୍ରଧାନ ପର୍ବ। ଏହି ସମୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଅଧିକ ଜମିଥାଏ। ଶ୍ରୀ ପଞ୍ଚମୀ ସମୟରେ ଦୀର୍ଘ ତିନି ଦିନ ଧରି ଏଠାରେ ମହାଯଜ୍ଞ କରାଯାଏ। ଚୈତ୍ର ପର୍ବ ଅବସରରେ ଦେବୀଙ୍କ ପାଖରେ ଘୃତ ଅନ୍ନ ସହ ଗୋଟା ମାଛ ପୋଡ଼ା ହୋଇ ଭୋଗ ହେବାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ଏହି ପୀଠକୁ ଭାରତ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ହାତକୁ ନେଇ ସର୍ବାଙ୍ଗୀନ ଉନ୍ନତି ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସରକାରୀ ସ୍ତରରେ ଏହି ପୀଠକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରାଯାଇଛି। ମ୍ୟାଡ଼ାମ୍, ଆପଣ ବୁଲିବା ପାଇଁ ଆସିଛନ୍ତି ଚଉଷଠି ଯୋଗିନୀ, କେମିତି ଲାଗୁଛି? କେମିତି ଲାଗିଲା ଏତେ, ମାନେ ଗୋଟେ ଭୁବନେଶ୍ୱର ଏତେ ପାଖ ଜାଗାରେ ଗୋଟେ ଏତେ ବଡ଼ ବଢ଼ିଆ ସୁନ୍ଦର ଜାଗାଟେ ଅଛି, ଆପଣ କେବେ ଜାଣିଥିଲେ? ନାଇଁ, ମୁଁ ଜାଣିଥିଲି, ଶୁଣିଥିଲି, କିନ୍ତୁ କେବେ ଆସିନଥିଲି। ଆଜି ପ୍ରଥମ ଥର ପାଇଁ ଆସିଛି। ଏଇଟା ଏଇ ଜାଗାଟା ବହୁତ, ମାନେ ବହୁତ ପବିତ୍ର ସ୍ଥଳୀ ଭଳି ଲାଗୁଛି, କିନ୍ତୁ ବହୁତ ସୁନ୍ଦର ଜାଗା। ମାନେ କ'ଣ ଆପଣଙ୍କୁ ଲାଗୁଛି, ଯେମିତି ଆମର ଲିଙ୍ଗରାଜ ହେଲା, କେଦାରଗୌରୀ ହେଲା, ଏଇସବୁ ମନ୍ଦିରରେ ଏତେ ଲୋକ ଥାଆନ୍ତି, କିନ୍ତୁ ଏଇ ଯେଉଁ ଜାଗାଟା ଅଛି ଏଠି ଏତେ ସୁନ୍ଦର ଜାଗା, ନବମ ଶତାବ୍ଦୀରୁ ଅଛି, ନନା ଆମେ କଥା ହେଉଥିଲୁ ସେ ମଧ୍ୟ କହୁଥିଲେ, କିନ୍ତୁ କ'ଣ ପାଇଁ ଲାଗୁଛି ଲୋକମାନେ କାହିଁକି ଆସୁନାହାନ୍ତି, କ'ଣ ପ୍ରୋବ୍ଲେମ ହେଉଛି? ହୁଏତ ଏଇଟା ଟାଉନ୍ ଠାରୁ ବହୁତ ଦୂରରେ, କମ୍ୟୁନିକେସନ୍ ସେମିତି ନାହିଁ, ଗଭର୍ଣ୍ଣମେଣ୍ଟର ସେମିତି କିଛି ସପୋର୍ଟ ବି ନାହିଁ କମ୍ୟୁନିକେସନ୍ ପାଇଁ, ହୁଏତ ସେଥିପାଇଁ ଲୋକମାନେ ଏଠିକୁ ଟୁରିଷ୍ଟମାନେ ଆସିପାରୁନାହାନ୍ତି, ବା ଲୋକମାନେ ଏ ବିଷୟରେ ଜାଣିକରି ମଧ୍ୟ ଇଚ୍ଛା ଥାଇକି ବି ଦୂରେଇ ରହୁଛନ୍ତି। ଆଜିର କାର୍ଯ୍ୟକ୍ରମରେ ଦେଖିଲେ ଚଉଷଠି ଯୋଗିନୀର ଏକ ନୂଆ ପୀଠ। ଆଗାମୀ ଅଧ୍ୟାୟରେ ଦେଖିବେ ଆଉ ଏକ ନୂଆ ପର୍ଯ୍ୟଟନ ସ୍ଥଳୀ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।